ସ୍କୁଲର ଆଜି ତାଙ୍କର ବାର୍ଷିକ ଉତ୍ସବ ହୋଇଥିଲା। ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହକାରେ କାର୍ଯ୍ୟକ୍ରମ ସମାପନ ହୋଇଛି। ଏ ଅଞ୍ଚଳର ବିବେକାନନ୍ଦ ସ୍କୁଲ ଏକ ଅଗ୍ରଗାମୀ ସ୍କୁଲ। ଏ ସ୍କୁଲରେ ପିଲା, ପାଠ ପଢ଼ୁଥିବା ପିଲା, ସେମାନେ ତାଙ୍କର ଚାରିତ୍ରିକ ଗଠନ ସହିତ କିପରି ଭାବରେ ଜୀବନରେ ଏକ ପ୍ରତିଷ୍ଠିତ ମଣିଷ ହୋଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଏ ସ୍କୁଲର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି। ମୁଁ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀ। ଆଜି ମାତୃପିତୃ ସମ୍ମିଳନୀ ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ବହୁ ମାତ୍ରାରେ ଅଭିଭାବକ ଏଠିକି ଆସିଛନ୍ତି ଏବଂ ଆଶା କରୁଛି ସମସ୍ତ ଜନସାଧାରଣଙ୍କୁ ଏହା ଭଲ ଲାଗିବ। ପିଲାଙ୍କ ନୃତ୍ୟ ଗୀତ ସବୁ କାର୍ଯ୍ୟକ୍ରମ ଆଜି ଅଛି। ବାର୍ତ୍ତା ଦେବି ଯେ ବିବେକାନନ୍ଦଙ୍କର ଯେଉଁ କହିଥିଲେ, ଉଠ ଜାଗ, ଯେ ପର୍ଯ୍ୟନ୍ତ କାମ ସରିନି ନିଜେ ନିଦ୍ରା ଯାଅନି, ସେଇଟା ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି। ସେଇ ବାର୍ତ୍ତାରେ ସମସ୍ତେ ଆଗକୁ ଚାଲନ୍ତୁ। ଉନ୍ନତିମୂଳ ଶିକ୍ଷା ପାଇଁ ଅଧ୍ୟବସାୟ ଦରକାର, ତ୍ୟାଗ ଦରକାର, କଷ୍ଟ ଦରକାର, ଏଇଟା ମୂଳ ନୀତି ଦରକାର। ସବୁଠୁ ଧନ୍ୟବାଦ ଦେବି ଜନସାଧାରଣଙ୍କୁ ଯେ ଆଜି ଏଠାରେ ଉପସ୍ଥିତ ରହି ସମସ୍ତଙ୍କୁ ଖୁସି କରିଛନ୍ତି ଏବଂ ପିଲାମାନଙ୍କୁ ଅନୁରୋଧ କରିବି, ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି ଏବଂ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ନମସ୍କାର, ମୋ ନାଁ ଋତୁପର୍ଣ୍ଣା ଶତପଥୀ। ମୁଁ ଏ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ଆମ ବିଦ୍ୟାଳୟରେ କରୋନା ଥିଲାରୁ 2 ବର୍ଷ ଯାଏ ଆମେ ବାର୍ଷିକ ଉତ୍ସବ ପାଳନ କରିପାରିନଥିଲୁ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେଉଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ବି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ପ୍ରକାରର ନାଚ ଗୀତ କରୁଛନ୍ତି। ସ୍ୱାଗତମ ସଙ୍ଗୀତ ବି ଦିଆଯାଇଥିଲା, ସ୍ୱାଗତମ ସଙ୍ଗୀତ ବି ଅତିଥିମାନଙ୍କୁ ସମ୍ବୋଧନ ଜଣାଇ ଦିଆଯାଇଥିଲା। ତାପରେ ବିଦ୍ୟାଳୟରେ ବହୁତ ବିଦ୍ୟାଳୟରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦକ୍ଷ ପ୍ରବୀଣ। ସେମାନେ ଆମକୁ ପାଠ ପଢ଼ାଇ ଆମର ଭବିଷ୍ୟତ ଗଢ଼ୁଛନ୍ତି। ଆମେ ମାନେ ନିଜକୁ ଗର୍ବିତ ଅନୁଭବ କରୁଛୁ, ଆମେ ଏ ବିଦ୍ୟାଳୟରେ ପାଠ ପଢ଼ୁଛୁ। ଏ ବିଦ୍ୟାଳୟ ଛଡ଼ା ଆଉ କେଉଁ ବିଦ୍ୟାଳୟରେ ଥିଲେ ବୋଧହୁଏ ଆମେ ସୁବିଧା ପାଇପାରିନଥାନ୍ତୁ। ଏ ବିଦ୍ୟାଳୟରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ କେବଳ ଛାତ୍ର ଭାବେ ନୁହେଁ, ଗୋଟେ ଗୋଟେ ନିଜର ପିଲା ଭାବରେ ଭାବନ୍ତି। ତାପରେ ଏମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଭଲ ବ୍ୟବହାର କରନ୍ତି, ବହୁତ ଭଲ ପାଆନ୍ତି ଆମମାନଙ୍କୁ, ଆମକୁ ଫୋର୍ସ ଦିଅନ୍ତି। ସେମାନଙ୍କର ଇମ୍ପ୍ରେସନ୍ ଆମ ପ୍ରତି ବହୁତ ଭଲ। ପାଠ ପଢ଼ା କଥା ତ ମୁଁ କହି ହିଁ ପାରିବିନି, ମାନେ ଏତେ ଭଲ ପଢ଼ା ହୁଏ। ନାମ ସାହୁ, ଅଷ୍ଟମ, ଓଡ଼ିଶୀ ନୃତ୍ୟ। ବହୁତ ବହୁତ ଖୁସି ଲାଗୁଛି। ପ୍ରଦୀପ ଗୋଛାତ, ଷଷ୍ଠ ଶ୍ରେଣୀରେ। ଗୀତ ନାଚିବାରେ ବହୁତ ଭଲ ଲାଗୁଛି। ସୂର୍ଯ୍ୟନାରାୟଣ ତ୍ରିପାଠୀ, ସପ୍ତମ ଶ୍ରେଣୀ। ଗୀତରେ ଭଲ ଲାଗୁଛି। ଆଶୁତୋଷ ସାହୁ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମର ବିବେକାନନ୍ଦର ଯେଉଁ ହେଇଛି ଫଙ୍କସନ୍, ଆମ ବହୁ ଉତ୍ସବରେ ଆମକୁ ବହୁତ ଆନନ୍ଦିତ ଲାଗୁଛି। ଏଇ ଫଙ୍କସନ୍ ଆମକୁ ଆଗ ଆମେ ଆଗକୁ ଏଇ ଫଙ୍କସନ୍ ଆମକୁ ବଢ଼େଇ ନେଇଯିବ। ଏଇ ଫଙ୍କସନ୍ ଆମ ବିବେକାନନ୍ଦର ଆମର ସବୁ ବର୍ଷ ହେଇ ଚାଲିଛି। ଏଇ ଫଙ୍କସନ୍ ଆମକୁ ଆଗାମୀ କାଳରେ ବହୁ ଉତ୍ସାହିତ ଦେବା ପାଇଁ ପ୍ରସ୍ତୁତ ହେବ। ମୋ ନାଁ ଆକାଶ କୁମାର ମଲ୍ଲିକ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତୁଳସୀପୁରର ଶିକ୍ଷା କେନ୍ଦ୍ରର ଛାତ୍ର ଅଟେ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆମର ଆଜି 22ତମ ବାର୍ଷିକ ଉତ୍ସବ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏ ବାର୍ଷିକ ଉତ୍ସବରେ ଭାଗ ନେଇକି ମୁଁ ବହୁତ ଆନନ୍ଦ ଲାଭ କରୁଅଛି। ମୁଁ ତାପରେ ଚିଠି ହାତୀ ସଙ୍ଗରେ ଡ୍ୟାନ୍ସ ନେଇଛି, ଅଭିନନ୍ଦନ ରୋଲ୍ କରିଛି।